କୋଟି ଜନତାଙ୍କର ଯେଉଁ ମହାନାୟକ ଓଡ଼ିଶାର ଗର୍ବ ଗୌରବ ଡାଇନାମିକ୍ ଲିଡର ପ୍ରତିଦ୍ୱନ୍ଦ୍ୱୀ ଡାଇନାମିକ୍ ଲିଡର ସେ ଯେଉଁ କାଲି ଆଉଟଲୁକ୍ ତରଫରୁ ଯେଉଁ ଆୱାର୍ଡ଼ ପାଇଛନ୍ତି ଯେ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ଼, ସେହି ପରିପ୍ରେକ୍ଷୀରେ ଆମେ ଏଠି ପ୍ରବାସୀ ଓଡ଼ିଆ ସଂଗଠନ ସମୂହ ଦିଲ୍ଲୀ, ବମ୍ବେ, ମାଡ୍ରାସ, କୋଲକାତା ଆଉ ସବୁ ସହରରୁ ଆମର ମେଟ୍ରୋ ସିଟିରୁ ଆସିଛନ୍ତି। ଆମେ ସିଏଙ୍କୁ ସମ୍ବର୍ଦ୍ଧିତ କରିବୁ, ଗର୍ବ ଗୌରବ ସହିତ ଆମେ ସିଏଙ୍କ ସାଙ୍ଗରେ ଅଛୁ ବୋଲି, ପ୍ରବାସୀ ଓଡ଼ିଆମାନଙ୍କର ଓଡ଼ିଶା ଡେଭଲପମେଣ୍ଟରେ ହାତ ଅଛି ବୋଲି ଆମେ ଆଜି ଜଣାଇଦେବାକୁ ଚାହୁଁଛୁ। ଆମେ ଭଲ ପାଇଛୁ, ଆମେ ପ୍ରମାଣ କରିଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଓଡ଼ିଆର ହୃଦୟରେ ଚିଫ୍ ମିନିଷ୍ଟର ଅଛି। ଆମେ ଚିଫ୍ ମିନିଷ୍ଟରଙ୍କ ପାଇଁ ଆମେ ବିଗତ ଦିନମାନଙ୍କରେ ଦାବି କରିଆସିଛୁ, ସେ ଦାବିକୁ ଗ୍ରହଣ କରିଛନ୍ତି ଅଲମୋଷ୍ଟ। ଆଜି ସେ ଆମେ ଆଶା ରଖୁଛୁ ଯେ ଆଜି ଡିକ୍ଲାର କରିବେ ଯେ ପ୍ରବାସୀ ଓଡ଼ିଆ ଭବନ, ଯାହା ଅଲ୍ ଓଭର୍ ୱାର୍ଲଡ଼ର ଓଡ଼ିଆମାନଙ୍କର ଯେଉଁ ଦାବି ଅଛି ପ୍ରବାସୀ ଓଡ଼ିଆ ଭବନ, ଆଜି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡିକ୍ଲାର କରିବେ ଆରମ୍ଭ କରିବା ପାଇଁ।